ଚାହା ପିଇବା ଫୁକି ଫୁକି ପାନ୍ ଖାଇବ କଲେ ଦୁନିଆରେ ଯେତେ ସେତେ ଭାଷା ଅଛେ ସବୁ ଆମର ସମ୍ବଲପୁରୀ କଲେ। ଆଜ୍ଞା ଜୁହାର, ମୁଇଁ ସୌମେନ୍ଦ୍ର ଦାସ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ସ୍ୱାଗତ। ଆଜ୍ଞା, ଆମ ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ବହୁତ ମହାନ। ନୂଆଖାଇ, ଛାଡ଼ଖାଇ, ପୁଷ୍ପୁନି ବାକି ଅନେକ ପରମ୍ପରା ଅଛେ ଯେନ୍ଟାକି ଆମେ ପୁରୁଷ ପୁରୁଷ ଧରିକି ଆସ୍ତ ମାନି ଆସୁଛୁ। ଆଜ୍ଞା, ଅନ୍ୟ ଲୋକ ଅଛନ୍ ଯେନ୍ମାନେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ଆଗକେ ବଢ଼ୁଛନ୍। ପ୍ରଥମ ବ୍ୟକ୍ତି ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ସେ ନିଜର ଓଡ଼ିଆ କାବ୍ୟରେ ସମ୍ବଲପୁରୀ ଶବ୍ଦକେ ଝଲକେଇଛନ୍। ତା ସାଙ୍ଗେ ସାଙ୍ଗେ ସେ ଅନେକଟା ସମ୍ବଲପୁରୀ କବିତା ଲେଖିଛନ୍, ହେଲେ ସେଇଟା ବର୍ତ୍ତମାନ ଲୋକଲୋଚନକୁ ଆସୁଛି। ଦ୍ୱିତୀୟ ବ୍ୟକ୍ତି ହେଲେ ସତ୍ୟନାରାୟଣ ବହିଦା, ସ୍ୱର୍ଗତ ସତ୍ୟନାରାୟଣ ବହିଦା, ଯିଏକି ସର୍ବପ୍ରଥମ ସମ୍ବଲପୁରୀ ନବ ଅଭିଧାନ ରଚନା କରିଛନ୍। ତତ୍ସହ ଅନ୍ୟ ଜଣେ ମାନ୍ୟବର ବ୍ୟକ୍ତି ହେଲେ ଲୋକକବିରତ୍ନ ପଦ୍ମଶ୍ରୀ ହଲଧରନାଥ, ଯିଏକି ନିଜର ସମ୍ବଲପୁରୀ କବିତା ରଚନାରେ ଆମର ସମ୍ବଲପୁରୀ ବ୍ୟକ୍ତିମାନଙ୍କୁ, ସମ୍ବଲପୁରୀ ସମାଜକେ, ଆମର ପଶ୍ଚିମ ଓଡ଼ିଶାକେ ବିଶ୍ୱ ଦରବାରରେ ଦେଖେଇ ପାରିଛନ୍। ଆମର ପଶ୍ଚିମ ଓଡ଼ିଶାରେ ନା ଆସେମ୍ବଲି ସିଟ୍ ବେଶୀ ଅଛେ, ନା ପାର୍ଲିଆମେଣ୍ଟ ସିଟ୍ ବେଶୀ ଅଛେ। ହେଥିର୍ଲାଗି ବୋଲି ଇ ଜାଗାରେ କିଛି ଲୋକ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍। ହେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶା ଅବହେଳିତ ହେଇକି ରହୁଛେ। ସେ କାମ ଲାଗି ବୋଲି ଆମର ଇଆଡ଼େ ଗଲା 3-4 ବର୍ଷ ହେଉଛେ ଇ ଜାଗାରେ ଭାଷା ଆଉ ରାଜ୍ୟ ଦାବି ଲାଗି କଥା ଚାଲିଛି। ଆଜ୍ଞା, ଏ ଭାଷା ଦାବିଟା ପୁରା ହେଲେ କାଣା ହେବ? ଭାଷା ଦାବିଟା ପୁରା ହେଲେ ସ୍କୁଲ, କଲେଜ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନକେ ସମ୍ବଲପୁରୀ ଭାଷା ଦେଇ କାମ ହେବା, ତା ସାଙ୍ଗେ ସାଙ୍ଗେ ଆମ ଭାଷାଟା ମାନ୍ୟତା ପାଇବା, ତା ସାଙ୍ଗେ ସମ୍ବଲପୁରୀ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ବି ଡେଭଲପମେଣ୍ଟ ହେବା। ତଥା ଯଦି ଆମର ସ୍ୱତନ୍ତ୍ର ରାଜ୍ୟ ଦାବିଟା ପୁରା ହେଉଛେ ବେଲେ ଆମର ଇ ଜାଗାରେ ବିଧାନସଭା, ମେଡ଼ିକାଲ, ହାଇକୋର୍ଟ ବେଞ୍ଚ ତଥା ଇନଷ୍ଟିଚ୍ୟୁସନ୍, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ସାଙ୍ଗେ ସାଙ୍ଗେ ଆମର ଇନୋ ଶିକ୍ଷାନୁଷ୍ଠାନମାନେ ଅନେକ ପ୍ରତିଷ୍ଠିତ କରାଯିବ, ଯାହାକି ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶା ଅବହେଳିତ ହେଇକି ଅଛେ, ସେସବୁ ପୁରା ହେଇପାରିବ। ଏଇଟା ହିଁ ହେଉଛେ ଆମର ଭାଷା ଓ ସ୍ୱତନ୍ତ୍ର ରାଜ୍ୟ ଦାବିର ମୂଳ ଲକ୍ଷ୍ୟ। ଏ କଥା ହେଲା ଭାଷା ଆନ୍ଦୋଳନ। ଆଉ ପଶ୍ଚିମ ଓଡ଼ିଶାତେ 3 ଭାଷା ହେତେ ଲୋକ କହୁଛନ୍। ପହେଲା ହେଲା ସମ୍ବଲପୁରୀ, ଫେର୍ କିଏ ଗୋଟେ କହିଲେ କୋଶଲି, ଫେର୍ ଲୋକ ଆଡ଼ଜଷ୍ଟ କରି କଥା କହିଲେ ସମ୍ବଲପୁରୀ କୋଶଲି, ଯେନ୍ତାକି କେହି ଖରାପ ନେଇ ଭାବିଲେ। ଆପଣ ନିଜେ ଭାବନ୍ତୁ, ସମ୍ବଲପୁରୀ କପଡ଼ା ଅଛେ, ସମ୍ବଲପୁରୀ ଗାନା ଅଛେ, ସମ୍ବଲପୁରୀ ଡ୍ୟାନ୍ସ ଅଛେ। ଆମେ ଜନ୍ମ ହେଲା ବୋଲି ସମ୍ବଲପୁରୀ କହୁଛୁ, ହେଲେ କୋଶଲିଟା କିଏ ନୁହେଁ ହେଲା? ଟିକେ ଚିନ୍ତା କରିବେ କଥାଟା। ଆଜ୍ଞା, କଥା ଆସିଲା ରାଜ୍ୟ ଦାବି, ଆଉ 3 ନାଁ ଅଛି। ପହେଲା ଆସିଲା କୋଶଲି, ଯେନ୍ଟାକି ବନେ ବର୍ଷ ଚାଲି ଆସୁଛି। 2 ନାଁ ଆସିଲା ଗୁଡ଼ାଦୁ, ଲୋକ କହି ବସିଲେ ପଶ୍ଚିମାଞ୍ଚଳ, ଆଉ ଏବେ ଗୁଡ଼ାଦୁ ଫେର ଆସି ବସିଲେନ ହୀରାଖଣ୍ଡ। ଛାଡ଼ୁନି ହୀରାଖଣ୍ଡଟା, ବହୁତ କମ୍ ଲୋକ ଯେନ୍ ତାଙ୍କର ମେଜରିଟି ତ ନାଇଁନ। କଥା ଆସିଲା ପଶ୍ଚିମାଞ୍ଚଳ। ଆଜ୍ଞା, ଆମେ ରହୁଛୁ ଓଡ଼ିଶାର ପଶ୍ଚିମ ଆଡ଼େ, ସେଥିର୍ଲାଗି ବୋଲି ସେମାନେ କହୁଛନ୍ତି ପଶ୍ଚିମାଞ୍ଚଳ। ହେଲେ ଆଜ୍ଞା, ଆମେ ଟିକେ ଦେଶ ସ୍ତରକୁ ଯାଉଁ, ଭାବନ୍ତି କି ଆମେମାନେ ରହୁଛୁ ଭାରତର ପୂର୍ବ ଆଡ଼େ, ବୋଲେ କେନ୍ ଦୃଷ୍ଟିରେ ଆମ ରାଜ୍ୟର ନାଁଟା ପଶ୍ଚିମାଞ୍ଚଳ ହେବା? ଆଜ୍ଞା, ମାନିକି ଚାଲୁ, କାଲି ଡେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବହୁତ ଦୁଇ ଗଭର୍ଣ୍ଣମେଣ୍ଟ ଆମର ରାଜ୍ୟ ଆଉ ଭାଷା ଦାବିକେ ପୂରଣ କଲେ, ବେଲେ କାଣା ହେବା? ଇନର ନେତାମାନେ ରାଜ୍ୟ ନାଁ କାଣା ହେବା ଡିସାଇଡ଼୍ କରି ନା ପାରନ୍, ଲଢ଼ି ମରେ। ସିଆଡ଼େ ଫେର୍ ଭାଷା କାଣା ହେବା ଲଢ଼ବେ, ଲାଷ୍ଟକେ ରାଜଧାନୀ କେନ୍ଟା ହେବା କଥା ଲାଗ୍ଲା ବେଲେ ଇମାନେ ଡିସାଇଡ଼୍ କରି ନା ପାରନ୍। ବେଲେ ଆଜି ମୁଇଁ ଆପଣଙ୍କୁ ଏଥିର୍ଲାଗି କହିବା ଚାହୁଁଛେ କି ମୁଇଁ କେତେ ଠିକ୍ କହିଲି କେତେ ଭୁଲ କହିଲି କମେଣ୍ଟ ଦେବେ, ତା ସାଙ୍ଗେ ସାଙ୍ଗେ ଆପଣ ଆଜି ଡିସାଇଡ଼୍ କରି ପକଉନ୍ କେନ୍ଟା ଆମର ପଶ୍ଚିମ ଓଡ଼ିଶାରେ ଠିକ୍ ଆ କେନ୍ଟା ଭୁଲ ଆ। ଆଉ ଯେନ୍ମାନେ ଇ ସେନ୍ସିଟିଭ୍ ବିଷୟ ପ୍ରତି ରାଜନୀତି କରୁଛନ୍, ସେମାନଙ୍କୁ ପାନେ ଚଖାବାଲି ରେଡ଼ି ରହୁ। ଏତ୍କି କହିକରି ମୁଇଁ ବିଦାୟ ନେଉଛେ, ଆଉ ମୋର ବିଶ୍ୱାସ ଆପଣମାନେ ମୁଁ ଯାହା କହିଲି ସେ ଉପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ମା ସମଲେଇ, ଜୟ ସମ୍ବଲପୁରୀ, ଜୟ କୋଶଳ।